ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ବନ୍ଧୁଗଣ, ବର୍ଷର ଭିନ୍ନ ଭିନ୍ନ ମାସରେ ଲୋକ ଜନ୍ମ ହୋଇଥାନ୍ତି। ଏହି ଜନ୍ମ ମାସକୁ ନେଇ ବିଭିନ୍ନ ପ୍ରକାର କଥା ରହିଛି। ତେବେ ଆସନ୍ତୁ ଜାଣିବା ଡିସେମ୍ବର ମାସରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ସ୍ୱଭାବ କିଭଳି ହୋଇଥାଏ। ବନ୍ଧୁଗଣ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଘଣ୍ଟି ବଟନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଡିସେମ୍ବର ମାସରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ଏକ ଅଦ୍ଭୁତ ଭାବନା ରହିଥାଏ। ଏହି ମାସରେ ଜନ୍ମ ହୋଇଥିବା ବ୍ୟକ୍ତି ଅନ୍ୟମାନଙ୍କ ଉପରେ ନିର୍ଭର କରିବା କାରଣରୁ ବିଭିନ୍ନ ପ୍ରକାରର ସମସ୍ୟାରେ ଫସି ରହିଥାନ୍ତି। ଏହି ବ୍ୟକ୍ତିମାନେ ଟିକିଏ ଅଳସୁଆ ସ୍ୱଭାବର ହୋଇଥାନ୍ତି। ପରିବାରକୁ ବହୁତ ଭଲ ପାଇଲେ ମଧ୍ୟ ପରିବାର ସଦସ୍ୟଙ୍କ ଦ୍ୱାରା ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏହି ମାସରେ ଜନ୍ମ ହୋଇଥିବା ବ୍ୟକ୍ତି ଭାବିଥାନ୍ତି କି ଦୁନିଆ ତାକୁ ଠିକ୍ସେ ବୁଝିପାରୁନି, କିନ୍ତୁ ପ୍ରକୃତରେ ଏହି ବ୍ୟକ୍ତିମାନେ ଦୁନିଆ ସହ ତାଳମେଳ ଖୁଆଇ ଚାଲିପାରନ୍ତି ନାହିଁ। ଏ କଥା ଆପଣଙ୍କୁ କଷ୍ଟ ଲାଗିଲେ ମଧ୍ୟ ସତ, ଏହା ନିରାଟ ସତ୍ୟ। ଆପଣ ସର୍ବଦା ଏହା ଆଶା କରିଥାନ୍ତି କି ଆପଣଙ୍କୁ ସମସ୍ତେ ଆପେ ଆପେ ବୁଝିପାରନ୍ତୁ ଏବଂ ବିନା କୌଣସି ସର୍ତ୍ତରେ ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳୁ। ସେହିଭଳି ଡିସେମ୍ବର 15ରୁ 31 ମଧ୍ୟରେ ଯେଉଁମାନେ ଜନ୍ମ ହୋଇଥାନ୍ତି, ସେମାନେ ଚମତ୍କାର କଳାକାର ଏବଂ ଦାର୍ଶନିକ ହୋଇଥାନ୍ତି। କିନ୍ତୁ ଯେଉଁମାନେ 1ରୁ 14 ମଧ୍ୟରେ ଜନ୍ମ ହୋଇଥାନ୍ତି, ସେମାନେ ଅଳସୁଆ ସ୍ୱଭାବ ହେବା ସହ ଦେଖିବାକୁ ଆକର୍ଷଣୀୟ ହୋଇନଥାନ୍ତି। ଏହି ବ୍ୟକ୍ତିଙ୍କୁ ଯଦି କେବେ ସଫଳତା ମିଳେ, ସେମାନେ ଆଉ ଆଗକୁ ବଢ଼ିବା ପାଇଁ ଭାବିନଥାନ୍ତି। ଏହି ବ୍ୟକ୍ତିମାନେ ବୁଲିବା ପାଇଁ ଖୁବ୍ ପସନ୍ଦ କରିଥାନ୍ତି। ଏହି ଲୋକମାନେ ବାସ୍ତବତା ଠାରୁ ବହୁତ ଦୂରରେ ରହିଥାନ୍ତି। ଏହି ମାସରେ ଜନ୍ମ ହୋଇଥିବା ଝିଅ ବହୁତ ଚାଲାକ ଏବଂ କୂଟନୀତିଜ୍ଞ ସ୍ୱଭାବର ହୋଇଥାନ୍ତି। ଅତ୍ୟନ୍ତ ମିଠା କଥା କହି ସେମାନେ ଅନ୍ୟକୁ ବୋକା କରିଦେଇଥାନ୍ତି। ଏମାନେ ନିଜ କାମକୁ ଅନ୍ୟ ଦ୍ୱାରା କରାଇବାରେ ମାହିର ହୋଇଥାନ୍ତି। ବହୁତ ଟଙ୍କା ନଷ୍ଟ କରିବା ପରେ ମଧ୍ୟ ସଞ୍ଚୟ କରିବା ପାଇଁ ଚିନ୍ତା କରନ୍ତି ନାହିଁ। କିନ୍ତୁ ଏହି ବ୍ୟକ୍ତିମାନେ ନିଜ ପରିବାର ପ୍ରତି ସମର୍ପଣ ଭାବ ରଖିଥାନ୍ତି। ପରିବାର ପାଇଁ ନିଜକୁ ନଷ୍ଟ କରିବାକୁ ମଧ୍ୟ ପଛାନ୍ତି ନାହିଁ। ଏହି ମାସରେ ଜନ୍ମିତ ବ୍ୟକ୍ତି କେବଳ ଆତ୍ମବିଶ୍ୱାସ ରଖିଲେ ଆପଣଙ୍କ ଭବିଷ୍ୟତରେ ଉଜ୍ଜଳତା ଦେଖାଯିବ। ଏଥିସହ ଏହି ମାସରେ ଜନ୍ମ ହୋଇଥିବା ବ୍ୟକ୍ତି ଚାକିରି ବ୍ୟତୀତ ବ୍ୟବସାୟରେ ବେଶୀ ସଫଳତା ହାସଲ କରିଥାନ୍ତି। ବନ୍ଧୁଗଣ, ଆଶା କରୁଛୁ କି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଏହିପରି ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।